ଗତକାଲି ଧନୁ ସଂକ୍ରାନ୍ତି ଥିଲା ଆଉ ଧନୁ ସଂକ୍ରାନ୍ତି ମୁଆଁ ପୂଜା ହୁଏ, ଆପଣମାନେ ତ ଜାଣିଥିବେ। ସାଧାରଣତଃ ଖଳାରେ ମୁଆଁ ପୂଜା କରାଯାଏ। ଆଉ ଆଜିକାଲି ତ ପ୍ରାୟତଃ ଲୋକଙ୍କର ଖଳା ନାହିଁ କି ମୁଆଁ ଆଉ କେହି ଘରେ ତିଆରି କରୁନାହାନ୍ତି, ମାର୍କେଟରୁ ପ୍ରାୟ କିଣିକି ନେଇ ଆସୁଛନ୍ତି। ତ ଆମର ବି ସେ କିଣା ହେଇକି ଆସିଥିଲା। ଠାକୁରଙ୍କ ପାଖରେ ପ୍ରଥମେ ପୂଜା କରିଦେଇଥିଲି। ତାପରେ ଗୋଟେ ସୂର୍ଯ୍ୟ ପୂଜା ପାଇଁ, ଆଉ ଗୋଟିଏ ବାରିଆଡ଼େ ଦେବା ପାଇଁ, ଆଉ ଗୋଟିଏ ରୋଷେଇ ଘରେ ଦେବା ପାଇଁ ରେଡ଼ି କରିଦେଇଥିଲି। ପୂଜା ପୂଜା ସରିଲା ପରେ, ଯେହେତୁ ଆଜି ସଂକ୍ରାନ୍ତି, ଚଉଁରା ପାଖରେ ଟିକେ ହୋମ କରାଯିବ, ସେଥିପାଇଁ ଯାହା ପୂଜା ସାମଗ୍ରୀ ଦରକାର ରେଡ଼ି କରିଦେଇଥିଲି। ଆଉ ଗୋଟେ ଗେଣ୍ଡୁ ହାର ମଧ୍ୟ କରିଦେଇଥିଲି ମା ବୃନ୍ଦାବତୀଙ୍କୁ ପିନ୍ଧେଇବା ପାଇଁ। ଏତେ ସବୁ କାମ ସାରିକି ଠାକୁର ଘରୁ ବାହାରିଲା ବେଳକୁ ପାପୋଛ ଉପରେ ଗୋଟିଏ ପ୍ରଜାପତି ପଡ଼ିଥିଲା ଦେଖିଲି। ଭାଗ୍ୟ ଭଲ, କେମିତି ମୁଁ ତା ଉପରେ ଚଢ଼ିନି। ତାକୁ ହୁସିଆରି ସହକାରେ ନେଇକି ମୁଁ ଫୁଲରେ ଛାଡ଼ିଦେବି ଭାବିଥିଲି। ତ ତାକୁ ନେଇକି ଗଲି ମଧ୍ୟ, ତା ଗୋଡ଼ରେ ଗୋଟିଏ ଯେଉଁ ଅଳନ୍ଧୁ ଥାଏ, ବୁଢ଼ିଆଣୀ ବସା, ସେ ଲାଗିଯାଇଥିଲା, ଯେଉଁଥିପାଇଁ କି ସେ ଠିକ୍ସେ ଉଡ଼ି ପାରୁନଥିଲା। ତ ତାକୁ ବାହାର କରିଦେଲି। ତଥାପି ସେ ଯିବା ପାଇଁ ରାଜି ନଥିଲା, ଆସିକି ମୋ ଉପରେ ପୁଣି ବସୁଥିଲା। ତ ଯେମିତି ସେମିତି କରିକି ତାକୁ ଫୁଲ ଉପରେ ଛାଡ଼ି ଦେଇଥିଲି। ମୁଁ ତ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କଲି, ବାକି ତା ଭାଗ୍ୟ, ସିଏ ବଞ୍ଚିବାର ଥିଲେ ବଞ୍ଚିବ, ମରିବାର ଥିଲେ ମରିବ। କିନ୍ତୁ ମୁଁ ତ ଚାହିଁବି ସେ ବଞ୍ଚୁ ବୋଲିକି। ତାପରେ ଟିକେ ଆପଣମାନଙ୍କୁ ମୁଁ ମୋ ବଗିଚା ଦେଖେଇ ଦେଉଛି। ବଗିଚାରେ ବର୍ତ୍ତମାନ ବହୁତ ସୁନ୍ଦର ଫୁଲ ଫୁଟୁଛି। ଆଉ ଗେଣ୍ଡୁ ଫୁଲ ତ ଆମର ଯେତିକି ଫୁଟିଛି, ଯଦି ସବୁ ଯାକ ଏକାବେଳକେ ତୋଳାଯିବ, ତାହେଲେ ପାଖାପାଖି 5ରୁ 6 ବସ୍ତା ହେବ। ଏଇଠି ମୁଁ ଆପଣମାନଙ୍କୁ କିଛି ଅଲଗା ଫୁଲ ଦେଖେଇବା ସହିତ ଅପରାଜିତାର କିଛି ଫୁଲ ଦେଖେଇ ଦେଉଛି। ମୋ ପାଖରେ ତ ପାଞ୍ଚଟି ପ୍ରକାର ଅପରାଜିତା ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଚାରି ପ୍ରକାର ଦେଖେଇଲି, ଯେହେତୁ ଗୋଟେ ପ୍ରକାର ବର୍ତ୍ତମାନ ଫୁଟିନି। ଆଉ ଏଇ ଶାଢ଼ୀଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ୟାକୁ ଆପଣ ଗୁରୁବାର ଓଷାରେ କିମ୍ବା କୌଣସି ପୂଜା ମେଳାରେ ମଧ୍ୟ ପିନ୍ଧିପାରିବେ। ବହୁତ ହି ବଢ଼ିଆ ଶାଢ଼ୀ, ବହୁତ ବହୁତ ସୁନ୍ଦର ଦେଖାଯାଉଛି। ତ ୟାକୁ 380 କିମ୍ବା 84 ଏଭଳିଆ ବି କିଛି ପ୍ରାଇସ୍ରେ ପଡ଼ିଥିଲା, ମୋର ଠିକ୍ସେ ମନେ ନାହିଁ। ଆଉ କ୍ୱାଲିଟି ହିସାବରେ, ପଇସା ହିସାବରେ ୟାର ଯେଉଁ କ୍ୱାଲିଟି ଅଛି, ବହୁତ ଭଲ ଅଛି। ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣ ଶାଢ଼ୀ କିଣନ୍ତୁ କିମ୍ବା ଡ୍ରେସ୍ କିଣନ୍ତୁ, ଯଦି ତା'ର ପ୍ରିଣ୍ଟ ଗୁଡ଼ିକ ଏଭଳିଆ ଭାବେ ଭିତର ପଟେ ମଧ୍ୟ ଦେଖାଯାଉଛି, ତାହେଲେ ଜାଣିବେ କି ସେ ପ୍ରିଣ୍ଟ ଗୁଡ଼ିକ ଆପଣଙ୍କର ଛାଡ଼ିବନି। ତ ପୁରା ଶାଢ଼ୀ ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ୟାର ଫୁଲ୍ ଲୁକ୍ ମୁଁ ଆପଣମାନଙ୍କୁ ଶାମ୍ବ ଦଶମୀ ଦିନ ହିଁ ସେୟାର କରିବି। ତ ବହୁତ ଭଲ କ୍ୱାଲିଟିର ଅଛି, ପଇସା ହିସାବରେ ସ୍ମୁଥ୍ ମଧ୍ୟ ଅଛି। ତାପରେ ସ୍ୱାମୀ ସ୍ତ୍ରୀ ବସିକି ଖାଇ ଦେଇଥିଲୁ ଚୁଡ଼ା କଦଳୀ, ତା ସାଙ୍ଗକୁ ମିଠା ଆଉ ଆମ୍ବୁଲ ଲଙ୍କା ଟିକେ ଦଳିକି ଖାଇ ଦେଇଥିଲୁ। ଖାଇସାରିଲା ପରେ, ଯେହେତୁ ଆଜି ସଂକ୍ରାନ୍ତି, ଅରୁଆ ଡାଲମା, ତା ସହିତ କୋବି ଆଳୁ ଭଜା, ଏସବୁ ରୋଷେଇରେ ମୁଁ ଲାଗି ପଡ଼ିଥିଲି। ରୋଷେଇ କଲା ଭିତରେ ବ୍ରାହ୍ମଣ ନନା ଆସିକି ପହଞ୍ଚି ଯାଇଥିଲେ। ଚଉଁରା ପାଖରେ ହୋମ ହେଇଥିଲା, ପୂଜା ଯେମିତି ହେବା କଥା ପୂଜାପୂଜି ସବୁ ହେଇଥିଲା। ଏତିକି ସରିଲା ଭିତରେ ପ୍ରଗତି ତରଫରୁ ଦୁଇଟା ଗିଫ୍ଟ ଆସିକି ପହଞ୍ଚିଗଲା। ତ ସେ ଗିଫ୍ଟରେ କ'ଣ ଅଛି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତାର ଗୋଟେ ଅଲଗା ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ତ କାହିଁକି ମଧ୍ୟ ଗିଫ୍ଟ ମିଳିଲା, ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦୁଇଟା ଗିଫ୍ଟ ଦେଖି ସାରିଲା ପରେ କ'ଣ କ'ଣ ଅଛି, ତାପରେ ଆମେ ଯାଇକି ବସିଯାଇଥିଲୁ ଖାଇବା ପାଇଁ। ତ ଯେମିତିକି କହିଲି, ଆଜି ଅରୁଆ ଡାଲମା ହେଇଛି, ତା ସହିତ କୋବି ଆଳୁ ଭଜା ହେଇଛି। ତା ସହିତ ଆମର କିଛି ଏକ୍ସଟ୍ରା ଆଇଟମ୍ ଥିଲା, ଯେମିତିକି କାକୁଡ଼ି, ଲେମ୍ବୁ, ଲଙ୍କା, ଧନିଆ ପତ୍ର ଦଳା, ତା ସହିତ ଆଳୁ ଭର୍ତ୍ତା କରିକି ଆମେ ବଢ଼ିଆ ସେ ପୁରା ଖାଇଥିଲୁ।